ଥିଲା ପରେ ସଂକ୍ରାନ୍ତି ମୁଁ କେମିତି ହେଲି ବିଚ୍ ଗଲି ଆସୁ ଦେଖିବା। କାଲି ଥିଲା ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି। ଆଉ ଆମ ଓଡ଼ିଶାରେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାରର ପଣା ତିଆରି କରନ୍ତି। କେହି ବେଲ ପଣା, ଛେନା ପଣା, ଛତୁଆ ପଣା ଆଉ ଶାଗୁ ପଣା ମଧ୍ୟ ତିଆରି କରିଥାନ୍ତି। କିନ୍ତୁ ଅଧିକ ମାତ୍ରାରେ ବେଲ ପଣା ହିଁ ତିଆରି କରାଯାଏ, କାରଣ এই ଖରା ଦିନରେ ବେଲ ପଣା ଆମ ବଡିକୁ ହାଇଡ୍ରେଟ ରଖିଥାଏ। କିନ୍ତୁ ଯେହେତୁ ଆମେ ହାଇଦ୍ରାବାଦରେ ଅଛୁ, ହାଇଦ୍ରାବାଦରେ ବେଲ ମିଳିବା ବହୁତ କଷ୍ଟ। ସେଥିପାଇଁ ଆମେ ପ୍ରତିବର୍ଷ ଛେନାପଣା, ଛତୁଆ ପଣା, ଶାଗୁ ପଣା ଏସବୁ କରିକି ଭଗବାନଙ୍କ ପାଖରେ ଭୋଗ ଲଗେଇଥାଉ। ତ ଏଥର ଆମେ ଛେନାପଣା କରିବୁ ବୋଲି ସକାଳୁ ସକାଳୁ ମୁଁ ଅନଲାଇନରେ ଦହି ଆଉ କ୍ଷୀର ଅର୍ଡର କରିଦେଇଥିଲି। ତ ସେଇଥିପାଇଁ ମୋ ଝିଅ ଗେଟ୍ ପାଖରେ ଡେଲିଭରି ବୟକୁ ଜଗିକି ରହିଥିଲା, କାରଣ ତାକୁ ଲାଗିକି ଯେତେବେଳେ ମୁଁ କିଛି ଅନଲାଇନରୁ ଅର୍ଡର କରିବି ତା ପାଇଁ କିଛି ଚକୋଲେଟ, ଚିପ୍ସ ନହେଲେ ଆଇସ୍କ୍ରିମ ନିହାତି ଭାବରେ ଆଣିବି। କିନ୍ତୁ ଏଥର ମୁଁ କିଛି ବି ଆଣିନଥିଲି, ଓନ୍ଲି କ୍ଷୀର ଆଉ ଦହି ମଗେଇଥିଲି। କ୍ଷୀର ଆଉ ଦହି ଆସିଗଲା ପରେ ତା ବାପା ଯାଇଥିଲେ ଫ୍ରୁଟ୍ସ ଆଣିବା ପାଇଁ, ଆଉ ତା ଭିତରେ ମୁଁ ମୋ ଝିଅକୁ ଗାଧେଇ ପାଧେଇ ତାକୁ ରେଡି କରିଦେଇଥିଲି। ମୋ ଝିଅ ପାଇଁ ଫେଷ୍ଟିଭାଲର ମାନେ ହଉଛି ଲେହେଙ୍ଗା ପିନ୍ଧିବା। ତ ଯେତେ ବି ଗରମ ହଉନା କାହିଁକି ସେ ନିଶ୍ଚୟ ଭାବରେ ଲେହେଙ୍ଗା ପିନ୍ଧିବ ବୋଲି ଜିଦ୍ କଲା। ତା ବାପା ମାର୍କେଟରୁ ଆସିବା ଭିତରେ ମୁଁ ଦହି, ଛେନା, ଗୁଡ, କଦଳୀ ଆଉ କ୍ଷୀରକୁ ଗୋଟେ ଜାଗାରେ ଚକଡିକି ରଖିଦେଇଥିଲି। ଆଉ ସେ ଆସିଗଲା ପରେ ମୁଁ ଫ୍ରୁଟ୍ସ ମଧ୍ୟ କାଟିକି ସବୁ ରେଡି କରିଦେଲି। ତାକୁ ସବୁ ଆମେ ପଣାରେ ପକେଇକି ଭଲ ଭାବରେ ଗୋଳେଇ ନେଲୁ। ତାପରେ ଆମର ପଣା ପ୍ରସ୍ତୁତ ହେଇଗଲା। ସବୁ ଫଳମୂଳ ମୁଁ କାଟିକି ରଖିଦେଇଥିଲି, ଆଉ ମୋ ଝିଅର କାମ ଥିଲା କେବଳ ଫଳ ଗୁଡ଼ିକୁ ପଣାରେ ପକେଇବା ଆଉ ଗୋଳେଇବା। ବାସ୍ ଏତିକି କାମ ସେ କରିକି ସମସ୍ତଙ୍କୁ ସନ୍ଧ୍ୟାବେଳେ ଫୋନ କରିକି, ମାନେ ତା ଜେଜେ, ଜେଜେମା, ଆଈ ଆଉ ତା ମାଉସୀକୁ ଫୋନ କରି କହିଲା ଯେ ମୁଁ ଆଜି ପଣା ତିଆରି କରିଥିଲି। ଆଉ ତା ବାପାଙ୍କୁ ବି ଯାଇ କହିଲା ଯେ ବାବା ପଣା ମୁଁ କରିଛି, କେମିତି ଲାଗୁଛି ଟେଷ୍ଟ କରିକି କୁହ। ପଣା ପ୍ରସ୍ତୁତ ହେଇଗଲା ପରେ ସେ ନେଇକି ଠାକୁରଙ୍କ ପାଖରେ ଭୋଗ ଲଗେଇଦେଲା ଆଉ ଠାକୁରଙ୍କୁ ମୁଣ୍ଡିଆ ମାରିଲା। ଠାକୁରଙ୍କ ପାଖରେ ଭୋଗ ଦେଇ ସାରିଲା ପରେ ସେ ଚାଲିଲା ତାପରେ ମା ବୃନ୍ଦାବତୀଙ୍କ ପାଖରେ ପଣା ଭୋଗ ଦେବା ପାଇଁ। ମୋ ଝିଅର ଟିକେ ଜ୍ଞାନ ଆସିଲା ପରେ ଏଇଟା ହଉଛି ତାର ପ୍ରଥମ ପଣା ସଂକ୍ରାନ୍ତି। ତ ଯେତେବେଳେ ଆମେ ମା ବୃନ୍ଦାବତୀଙ୍କ ପାଖରେ ଏମିତି ପଣା ଭୋଗ ଦେଲୁ ନା, ତ ତା ମନରେ ସେତେବେଳେ ବହୁତ ସାରା କୋଶ୍ଚିନ୍ ଆସିଥିଲା ଯେ ଗଛରେ କଣ କେବେ କ୍ଷୀର ଦିଆଯାଏ, ଗଛରେ କଣ କେବେ ଦହି ଢଳାଯାଏ, ଗଛରେ କେବେ କଣ ଫଳ ଢଳାଯାଏ, ଏଇଭଳିଆ ବହୁତ ସାରା କୋଶ୍ଚିନ୍ ତା ମନରେ ଆସିଲା। ଏଇଭଳି ଆମେ ଚଉରା ପାଖରେ ଆଉ ଠାକୁରଙ୍କ ପାଖରେ ପଣା ଭୋଗ ଦେଇ ସାରିଲା ପରେ ସିଏ ଏବେ ବାଢୁଛି ତା ବାପାଙ୍କ ପାଇଁ ପଣା। ପଣାଟା ଏତେ ଟେଷ୍ଟି ହେଇଥିଲା ଯେ ସମସ୍ତେ ଆମେ ଦି ଗ୍ଲାସ ପିଇଦେଲୁ। ତା ଦେହରେ ମୋ ଝିଅ ମଧ୍ୟ ଟିକେ ଟିକେ କରିକି ଏମିତି ବହୁତ ପଣା ଟିକେ ପିଇ ଦେଇଥିଲା। ତ ଖରାବେଳେ କାହାକୁ ବି ଭୋକ ହେଲାନି, ତ ସେଥିପାଇଁ ଆମେ ସମସ୍ତେ ଟିକେ ରେଷ୍ଟ କରିନେଲୁ। ତାପରେ ନା ସନ୍ଧ୍ୟାବେଳେ ଆମେ ଟିକେ ପାଖରେ ଥିବା ମନ୍ଦିରକୁ ପଳେଇଲୁ। ଏ ମନ୍ଦିରରେ ଶିବ ମନ୍ଦିର ଅଛି, ହନୁମାନଙ୍କ ମନ୍ଦିର ଅଛି ଆଉ ବାଲାଜୀଙ୍କ ମନ୍ଦିର ଅଛି। ଠାକୁର ଦର୍ଶନ କଲୁ, ଦୀପ ଜାଳିଲୁ। ଆଉ ମନ୍ଦିରର ପଛପଟେ ନା ଗୋଟେ ବଡ ଅଶ୍ୱ ଗଛ ଅଛି, ଯାହା ଚାରି ପାଖରେ ସମସ୍ତେ ପରିକ୍ରମା କରନ୍ତି। ଆମେ ପୂଜା ସାରିକି ସେଇ ଗଛର ପରିକ୍ରମା କଲୁ। ପରିକ୍ରମା କରିସାରିଲା ପରେ ନା ତା ବାପା ନେଇକି ନନ୍ଦୀ ମହାରାଜଙ୍କ କାନରେ କହିବା ପାଇଁ କହିଲେ ଯେ ତୁ ଯାହା ବି ମାଗିବୁ ତତେ ସେଇ ସବୁ ମିଳିଯିବ। ଛୋଟ ଛୁଆଙ୍କ ମନରେ ଏଇସବୁ ଆସିଲା ମାନେ ତାଙ୍କୁ ଲାଗେ କି ଆମେ ମାଗିବା ପାଇଁ ଗଲେ କେବଳ ଚିପ୍ସ, ଚକୋଲେଟ ଆଉ ଆଇସ୍କ୍ରିମ ହିଁ ମାଗିବୁ। ତ ସିଏ ବି ଛୋଟ ପିଲା, ତା ମୁଣ୍ଡରେ ସେତିକି ହିଁ ଥିଲା ଆଉ ସେ ସେତିକି ହିଁ ମାଗିଲା। ପୂଜା ସାରିକି ଆମେ ଫେରିଲା ବେଳେ ମନ୍ଦିର ଭିତରେ ଗୋଟେ କୁକୁର ପଶି ଯାଇଥିଲା। ତ ସେ କୁକୁରକୁ ଦେଖି ମୋ ଝିଅ ଏତେ କାନ୍ଦିଲା ଯେ ଆପଣ ମାନେ ଦେଖିପାରୁଥିବେ ତାର ଏତେ କାନ୍ଦ, ମତେ ଏବେ ଭାବିଲେ ବି ସବୁ ହସ ଲାଗୁଛି। ତାପରେ ଏଇଭଳି ଭାବରେ ଆମର ପଣା ସଂକ୍ରାନ୍ତି ଏଠି ଆମେ ସେଲିବ୍ରେଟ କଲୁ। ଯଦି ଆପଣ ମାନଙ୍କୁ ଆମର ଏ ଭିଡିଓଟି ଟିକେ ବି ଏଣ୍ଟରଟେନ କରିଛି ତାହେଲେ ଆମ ଭିଡିଓକୁ ଲାଇକ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ ସାଙ୍ଗମାନେ।